ଏବଂ ଆମେ ଜଗତସିଂହପୁର ପଙ୍କପାଳ ପଞ୍ଚାୟତର ଆମର ତାଙ୍କ ଗାଁକୁ ଯାଉଛୁ ଏବଂ ଦୁଷ୍ମନ୍ ଦାସ କାଲି ଦୁଃଖଦାୟକ ମୃତ୍ୟୁ ହୋଇଛି ଏବଂ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆମ ରାଜ୍ୟ ତରଫରୁ ନିଷ୍ପତ୍ତି ହୋଇଛି ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଯାଉଛୁ ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏ ବିଷୟରେ ଆଉ ସନ୍ଦେହ ନାହିଁ ସେ ଗଭର୍ଣ୍ଣରକୁ ଲେଖିଛନ୍ତି ରାଜ୍ୟ ସରକାର ବାରମ୍ବାର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏବଂ 18 ଅଗଷ୍ଟ ଭାରତର ସରକାର ନରେନ୍ଦ୍ର ମୋଦିଙ୍କ ସରକାର ଆୟୁଷ୍ମାନ ଯୋଜନା ଲାଗୁ କଲା ପରେ ଏମାନେ ନିଜର କ୍ଷମତା ନଥିଲେ ମଧ୍ୟ ଏମାନେ ଗୋଟେ ଜନହିତକାରୀ କାର୍ଯ୍ୟକ୍ରମକୁ ବର୍ଷକୁ 5 ଲକ୍ଷ ଟଙ୍କା ମିଳିବ ଏବଂ ଏ କାର୍ଯ୍ୟକ୍ରମକୁ ସେ ଯେଭଳି ଭାବରେ କାଳକ୍ଷେପ ଏଥିରେ ବିଳମ୍ବ କରିକି ତାକୁ ଡିଟୋ କରିବା ପାଇଁ 18 ଅଗଷ୍ଟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାହା ମଧ୍ୟ କେହି ଗ୍ରହଣ କରିବାକୁ ରାଜି ନୁହନ୍ତି ରାଜ୍ୟ ସରକାର ଲୋକଙ୍କୁ ବୋକା ବନାଉଛନ୍ତି ଲୋକଙ୍କୁ ବିଶ୍ୱାସ ସହିତ ଖେଳୁଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯେଉଁଟା ଗୋଟେ ଅତି ସମ୍ବେଦନଶୀଳ ବିଷୟ ତା ସହିତ ସେ ଯେଭଳି ଭାବରେ ଇଏ କରୁଛନ୍ତି ଏ ବିଷୟ ଆଜି ଲୋକଙ୍କ ପାଖକୁ ଯିବ ଚର୍ଚ୍ଚା ହେବ ଆଲୋଚନା ହେବ ଏବଂ ଆଗାମୀ ଦିନରେ ଯେଉଁ କଥା ଲୋକ ଯେଉଁ ମୌଳିକ ଅଧିକାର ଅଛି ସାମ୍ବିଧାନିକ ଅଧିକାର ଅଛି ଲୋକଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ସେଥିରୁ ବଞ୍ଚିତ ହେବେ ନାହିଁ ଯେଉଁଥିରେ ଅଟଳ ବିହାରୀ ବାଜପେୟୀଙ୍କଠୁ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିକରି ଯାଉଛନ୍ତି ତାକୁ ଯେଉଁ ରାଜ୍ୟ ସରକାର କରୁନାହାନ୍ତି ସେମାନେ ସାମାଜିକ ଅପରାଧ କରୁଛନ୍ତି ସୋସିଆଲ କ୍ରାଇମ୍ କରୁଛନ୍ତି ଏବଂ ନିଜ ଅନ୍ୟକୁ ଟଲରେଟ୍ ନ କରିବା ଲୋକଙ୍କ ହିତ ପାଇଁ ଯେଉଁ କାର୍ଯ୍ୟ କରୁଛି କେନ୍ଦ୍ରର ଏଣ୍ଟାୟାର ପଇସା ସବୁ କାର୍ଯ୍ୟକ୍ରମ ଏଠି ହେଉଛି ତାକୁ ପ୍ରତାରଣା କରି ଲୋକଙ୍କୁ ବଞ୍ଚିତ କରିବା ଇଏ ଅଧିକାର ରାଜ୍ୟ ସରକାରଙ୍କର ନାହିଁ ଏଇ ଯେଉଁ କଥା କରୁଛନ୍ତି ତାକୁ ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା ଆମେ କରୁଛୁ ବିରୋଧ କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଆୟୁଷ୍ମାନ ଯୋଜନାକୁ ଲାଗୁ କର ଲୋକଙ୍କର ଜୀବନ ସହିତ ଲୋକଙ୍କ ସହିତ ଖେଳିବା ବନ୍ଦ କର।